ତୁ ମତେ ସହିତରେ ସଲସଲ କରିବୁ, ମୁଁ ତତେ ସହିତରେ ସଲସଲ କରିବି, କସ ମଜା। ତୁ ମତେ ଆଗ ସଲସଲ କରେ। ପଚାଶ ଛୟାଅଶୀ ସତାଅଶୀ ସତାନବେ ଅଠାନବେ ଅନେଶତ ଶହେ ଇଏ ଆମ ସାଇକେଲ ଦେଲି। ଚେଣ୍ଟ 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 ଭାଇ, ମୁଁ ତୋତେ ଶହେ ଥର ଚଳଚଳ କଲି, ତୁ ମୋତେ ଶହେ ଥର ଚଳଚଳ କର ଭାଇ। ମୁଁ କିଛି ଜାଣିନି ଭାଇ, ଏମିତି କ'ଣ କରୁଛି ସେ ଭଲ ନୁହଁ ଭାଇ। ଏ ତୋତେ ବାପ ଉପରେ ତୁ ଠିକ୍ କରୁନୁ। ଏ ଚେଣ୍ଟ ଚେଣ୍ଟ ଇଏ ଭଲ ନୁହଁ ଜଣା। ତୁ ବେଇମାନି କରୁଛୁ, ତୋତେ ବାପ ଏଇଟା ଭଲ କାମ ନୁହଁ ରେ ଭାଇ। ଠିକ ନା ତୁ ଠିକ ନୁହଁ କି ତୋ ବୋଉ ଠିକ ନୁହଁ ହେଲା। କ'ଣ କିରେ ମୋ ନାଁରେ କହିବା କଥା କହିବୁ, ମୋର ଫ୍ୟାମିଲି ଆଡ଼େ ନଉଛୁ। ମୁଁ ନେବି, ତୁ କ'ଣ କରିବେ।